ପ୍ରାଇଜ ଲର୍ଡ, ଜୟ ମସିହ, ସାଲେ ସଲାମ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଯୁବା ଯୁବତୀ ଭାଇ ଭଉଣୀକୁ ମୁଁ ଭାଇ କିରଣ ଜଗତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକଙ୍କୁ ମୋର ପ୍ରେମ ଭରା ନମସ୍କାର। ଆସନ୍ତୁ, ଆମେ ପୁନର୍ବାର ଗୋଟିଏ ଷ୍ଟୋରିକୁ ନେଇ ଆମ ଜୀବନର ଶିକ୍ଷା ଶିଖିଯିବା। ଆଉ ଗୋଟେ ମଣ୍ଡଳୀରେ ପ୍ରତ୍ୟେକ ରବିବାର ଦିନ ଆଉ ଉପାସନା ହେଉଥିଲା। ଆଉ ସେଇ ମଣ୍ଡଳୀରେ ଗୋଟେ ବଲିଉଡ ଆକ୍ଟର, ଗୋଟେ ନାମୀ ଦାମୀ ଆକ୍ଟର, ସେ ପ୍ରତ୍ୟେକ ରବିବାର ଦିନ ସେ ଉପାସନା କରିବା ନିମନ୍ତେ ସେ ମଣ୍ଡଳୀକୁ ଯାଉଥିଲେ। ଏହି ପ୍ରକାର ଭାବରେ ସେ 2 ସପ୍ତାହ, 3 ସପ୍ତାହ ସେ ମଣ୍ଡଳୀ ମଧ୍ୟରେ ସେ ଉପସ୍ଥିତ ରହୁଥିଲେ। ଆଉ ସେହି ସମୟରେ ଆଉ ସେହି ମଣ୍ଡଳୀର ପାଳକ ଆଜ୍ଞାଙ୍କର ସହିତ ସେ ଭଉଣୀଙ୍କର ଗୋଟେ ଉତ୍ତମ ସହଭାଗିତା ହେଲା। ଆଉ ଯେତେବେଳେ ଭଉଣୀଙ୍କ ସହିତ ସେ ପାଳକ ଆଜ୍ଞାଙ୍କର ଉତ୍ତମ ସହଭାଗିତା ହେଲା, ସେହି ସମୟରେ ସେ ଭଉଣୀ ସେ ପାଳକ ଆଜ୍ଞାଙ୍କୁ ନିଜ ଗୃହ ମଧ୍ୟରେ ନିମନ୍ତ୍ରଣ କରୁଛନ୍ତି। ଆଉ ପାଳକ ଆଜ୍ଞା ସେ ଭଉଣୀଙ୍କର ଅନୁରୋଧକୁ ରକ୍ଷା କରି ଆଉ ସେ ଭଉଣୀଙ୍କର ଗୃହକୁ ଗଲେ। ଆଉ ଯେତେବେଳେ ପାଳକ ଆଜ୍ଞା ସେ ଭଉଣୀଙ୍କର ଗୃହକୁ ଗଲେ, ସେ ଭଉଣୀ ବହୁତ ସୁନ୍ଦର ଭାବରେ ଆତିଥ୍ୟ କରି ସେ ପାଳକ ଆଜ୍ଞା ଗୃହ ମଧ୍ୟକୁ ଆହୁରି ସେ ନେଲେ। ଆଉ ସେହି ସମୟରେ ଆହୁରି ପ୍ରତ୍ୟେକ ବିଷୟ, ଆହୁରି ଯାହା କିଛି ମଧ୍ୟ ଆତିଥ୍ୟ ସତ୍କାର ଥାଏ, ପ୍ରତ୍ୟେକ ବିଷୟ ସେ ଭଉଣୀ ସେ ପାଳକ ଆଜ୍ଞାଙ୍କୁ କଲେ। ଆଉ ପାଳକ ଆଜ୍ଞାଙ୍କୁ ଆତିଥ୍ୟ କଲା ପରେ ପାଳକ ଆଜ୍ଞା ପ୍ରାର୍ଥନା କଲେ ସେ ଭଉଣୀଙ୍କର ପାଇଁ ଆଉ ସେ ଭଉଣୀଙ୍କର ପରିବାର ନିମନ୍ତେ। ଯେତେବେଳେ ପାଳକ ଆଜ୍ଞା ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ପାଳକ ଆଜ୍ଞାଙ୍କୁ ପରମେଶ୍ୱର ଗୋଟେ କଥା କହୁଛନ୍ତି ପ୍ରାର୍ଥନା ଦ୍ୱାରା ଯେ ଆମେ ଏଇ ଝିଅକୁ ଆମେ ମନୋନୀତ କରିଅଛୁ ଆମ ରାଜ୍ୟ ନିମନ୍ତେ, ଆମେ ଡାକିଅଛୁ ଆମ ରାଜ୍ୟ ନିମନ୍ତେ। ଆଉ ସେହି ସମୟରେ ପାଳକ ଆଜ୍ଞା ପ୍ରାର୍ଥନା ସରିଲା ପରେ ସେ ଭଉଣୀକୁ କହୁଛନ୍ତି ଯେ ଭଉଣୀ, ଆପଣଙ୍କୁ ପରମେଶ୍ୱର ଡାକୁଅଛନ୍ତି, ଆପଣଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି। ସେହି ସମୟରେ ସେ ଭଉଣୀ ଗୋଟେ କଥା କହୁଛନ୍ତି ଯେ ପାଳକ ଆଜ୍ଞା, ବର୍ତ୍ତମାନ ମୁଁ ୟଙ୍ଗ ଅଛି, ବର୍ତ୍ତମାନ ମୋ ପାଖରେ ସୌନ୍ଦର୍ଯ୍ୟ ଅଛି, ବର୍ତ୍ତମାନ ଫ୍ୟୁଚରରେ ଗୋଟେ ମୁଁ ବଡ଼ ଆକ୍ଟର ହେବାକୁ ଯାଉଛି, ବର୍ତ୍ତମାନ ମୋ ପାଖରେ ଧନ ଅଛି। ମୋତେ ସବୁ ବିଷୟ କୁହନ୍ତୁ, କିନ୍ତୁ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ବିଷୟ କୁହନ୍ତୁ ନାହିଁ। ଯଦି ଦାନ ଦରକାର, ଯଦି ମଣ୍ଡଳୀର ହେଲ୍ପ ଦରକାର, ତାହେଲେ ମୋତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଆଉ ଦାନରେ ସାହାଯ୍ୟ କରିବି। କିନ୍ତୁ ପରମେଶ୍ୱରଙ୍କ ନିକଟକୁ ବର୍ତ୍ତମାନ ପାଇଁ ମୁଁ ଯାଇପାରିବି ନାହିଁ, କାରଣ ମୁଁ ବର୍ତ୍ତମାନ ମୋର ୟଙ୍ଗ ଲାଇଫକୁ ମୁଁ ଏନ୍ଜୟ କରିବାର ଅଛି। ବର୍ତ୍ତମାନ ମୋ ପାଖରେ ସୌନ୍ଦର୍ଯ୍ୟତା ଅଛି, ବର୍ତ୍ତମାନ ମୁଁ ଶକ୍ତିଶାଳୀ ଅଛି, ବର୍ତ୍ତମାନ ମୁଁ ଗୋଟେ ଭଲ କଳାକାର ଅଟେ ବୋଲି ସେ ପାଳକ ଆଜ୍ଞାଙ୍କୁ କହିଲା। ପାଳକ ଆଜ୍ଞା ଦୁଃଖିତ ହେଇଗଲେ। ଆଉ ଦୁଃଖିତ ହୋଇ ପାଳକ ଆଜ୍ଞା ମନେ ମନେ ସେ ଭାବୁଛନ୍ତି ଯେ କ'ଣ କହି ପ୍ରଭୁ ତୁମର ଆବାଜକୁ ମୁଁ ଏ ଭଉଣୀକୁ ବୁଝାଇବି? କ'ଣ କହି ପ୍ରଭୁ ମୁଁ ତୁମର କଥାକୁ ଏ ଭଉଣୀକୁ ବୁଝାଇବି? କ'ଣ କହି ପ୍ରଭୁ ମୁଁ ତୁମର ଆହ୍ୱାନକୁ ଏ ଭଉଣୀକୁ ବୁଝାଇବି? ଆଉ ସେହି ସମୟରେ ପରମେଶ୍ୱର ପାଳକ ଆଜ୍ଞାଙ୍କର ହୃଦୟରେ ଗୋଟେ କଥା କହୁଛନ୍ତି। ଆଉ ଯେତେବେଳେ ପାଳକ ଆଜ୍ଞା ଭାବୁଛନ୍ତି, ପରମେଶ୍ୱର ପାଳକ ଆଜ୍ଞାଙ୍କ ସହିତ କଥା ହେଉଛନ୍ତି। ଆଉ ସେହି ସମୟରେ ସେ ଭଉଣୀ ପାଳକ ଆଜ୍ଞାଙ୍କ ନିମନ୍ତେ ଆଉ ଗୋଟେ କପ୍ ଚା ଆଣି ଦେଉଛନ୍ତି। ଆଉ ସେହି ସମୟରେ ପାଳକ ଆଜ୍ଞା ସେଇ ଗୋଟେ କପ୍ ଚାକୁ ସେ ପିଉଛନ୍ତି। ଆଉ ପରମେଶ୍ୱର ଯେଉଁ କଥା ତାଙ୍କୁ ସେହି ସମୟରେ କହିଲେ, ଆଉ ସେହି ସମୟରେ ପାଳକ ଆଜ୍ଞା ସେ ଭଉଣୀକୁ କହୁଛନ୍ତି ଯେ ଭଉଣୀ, ଆହୁରି ଏଇ ଚାକୁ ପିଅନ୍ତୁ ବୋଲି। ଯେତେବେଳେ ପାଳକ ଆଜ୍ଞା ପ୍ରକାର କହୁଛନ୍ତି, ଭଉଣୀ ପୁରା କ୍ରୋଧାନ୍ତ ହେଇକି ପାଳକ ଆଜ୍ଞାଙ୍କୁ କହୁଛନ୍ତି ଯେ ପାଳକ ଆଜ୍ଞା, ମୁଁ ଆପଣଙ୍କୁ ଏତେ ପ୍ରେମରେ ଆହୁରି ମୋର ଗୃହ ମଧ୍ୟରେ ଆତିଥ୍ୟ କଲି, ଏ ପ୍ରକାର ଉତ୍ତମ ସହଭାଗିତା ଆପଣଙ୍କ ସହିତ ମୁଁ ହେଲି, ଆଉ ଆପଣ ଆପଣଙ୍କର ଅଇଁଠା ଚାକୁ ମୋତେ ଦେଉଛନ୍ତି। ସେହି ସମୟରେ ପାଳକ ଆଜ୍ଞା ସେ ଭଉଣୀକୁ ଗୋଟେ କଥା କହୁଛନ୍ତି ଯେ ମୋ ପ୍ରିୟର ଭଉଣୀ, ଆପଣ ଏ ଅଇଁଠା ଚା ପିଇବା ପାଇଁ ଆପଣଙ୍କୁ ଏତେ ଖରାପ ଲାଗୁଛି, ତାହେଲେ ଭାବନ୍ତୁ ଆପଣଙ୍କର ଅଇଁଠା ଜୀବନକୁ ମୋ ପରମେଶ୍ୱର କି ପ୍ରକାର ସେ ଚାଖିବେ? ଆପଣଙ୍କର ଅଇଁଠା ଜୀବନକୁ ମୋ ପରମେଶ୍ୱର କି ପ୍ରକାର ସେ ଗ୍ରହଣ କରିବେ? ମୋ ପ୍ରିୟ ଖ୍ରୀଷ୍ଟୀୟ ଯୁବା ଯୁବତୀ ଭାଇ ଭଉଣୀ, ଆଜି ସେହି ପ୍ରକାର ଆଜି ଆପଣଙ୍କର ଜୀବନରେ ଆଉ ମୋର ଜୀବନରେ ଅନେକ ସମୟରେ ଏହି କଥା ଆସିଥାଏ ଯେ ମୁଁ ବର୍ତ୍ତମାନ ଆହୁରି ୟଙ୍ଗ ଅଛି, ବର୍ତ୍ତମାନ ମୋ ଦ୍ୱାରା ସବୁକିଛି ହେଇପାରିବ, ବର୍ତ୍ତମାନ ମୁଁ ଏନ୍ଜୟ କରିବାର ଟାଇମ୍, ବର୍ତ୍ତମାନ ମୋ ପାଖରେ ଧନ ଅଛି, ବର୍ତ୍ତମାନ ମୋ ପାଖରେ ସୌନ୍ଦର୍ଯ୍ୟତା ଅଛି, ମୁଁ ଏନ୍ଜୟ କରିବି। ମୁଁ ବିବାହ ହେଲା ପରେ, ମୋର ପିଲା ଛୁଆ ହେଲା ପରେ ମୁଁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେବି ବୋଲି ଆମେ ଭାବିଥାଉ। କିନ୍ତୁ ମନେ ରଖିବା, ଆଜି ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଏଇ ଗୋଟେ କଥା କହନ୍ତି ଯେ ଆମେ ତୁମର ଅଇଁଠା ଜୀବନକୁ ଚାହୁଁନାହୁଁ, ଆମେ ତୁମର ଉତ୍ତମ ଅଂଶକୁ ଆମେ ଚାହୁଁଛୁ ବୋଲି। ମୋର ପ୍ରିୟ ଭାଇ ଭଉଣୀ, ମୁଁ ଆଶା କରୁଛି ପ୍ରତ୍ୟେକ ଲୋକ ଆହୁରି ଆଜିର ଭିଡ଼ିଓ ଦ୍ୱାରା ଆପଣଙ୍କୁ ପରମେଶ୍ୱର କଥା କହିଥିବେ ବୋଲି। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଜୟ